ମହଙ୍ଗାରେ ଯେଉଁଭଳି ଭାବରେ କୁଳପତି ମାନ କୁଳପତି ଯେଉଁ ବିଜେପିର କର୍ମକର୍ତ୍ତା ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି ସେ ନେଇ ଆଜି ରାଉରକେଲା ସହର ଆମେ ଅଛୁ ପୋଲିସ ଷ୍ଟେସନ 15 ନମ୍ବର ପୋଲିସ ଷ୍ଟେସନ ଥାନା ସମ୍ମୁଖରେ ଦେଖିପାରୁଥିବେ ନିହାତି ଶତାଧିକ ବିଜେପି ମହିଳା ମୋର୍ଚ୍ଚା ଏବଂ ତା ସହିତ ଏବଂ ଅନେକ କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କାହିଁକି କ'ଣ ରହିଛି କାହିଁକି ପ୍ରଦର୍ଶନ କରୁଛନ୍ତି ତା ଉପରେ ଏବଂ ତା ସହିତ କ'ଣ କ'ଣ ଦାବି ମଧ୍ୟ ରହିଛି ପଚାରି ବୁଝିବା କ'ଣ କେବେ ଦେଖନ୍ତୁ ଆଜି ଯେଉଁ ଆପଣ ଯେଉଁ ଥାନା ଘେରାଉ କରୁଛନ୍ତି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କ'ଣ ପାଇଁ କରୁଛନ୍ତି ଦାବି କ'ଣ କ'ଣ କରୁଛନ୍ତି ମାହାଙ୍ଗାରେ ଆମର ବରିଷ୍ଠ ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଯେଉଁଭଳି ନିର୍ମମ ଭାବରେ ହତ୍ୟା କଲା, ଏ ସିଧା ରାଜନୈତିକ ହତ୍ୟା ବୋଲି ଆମେ କହିବୁ। ଆଉ ଏହାକୁ ହତ୍ୟା କରିଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ତାଙ୍କର ନେତୃତ୍ୱ ନେଇଛନ୍ତି ପ୍ରତାପ ଜେନା ମିନିଷ୍ଟର। ତେଣୁ ଆଜି ସ୍ଥିତି ଏଭଳି ଓଡ଼ିଶାରେ ହେଇଛି ଯେ ବିଜୁ ଜନତା ଦଳ ବଡ଼ ଅସୁରକ୍ଷିତ ମନେ କରୁଛି ଏବଂ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ବଢ଼ୁଛି କେବଳ ଭୟଭୀତ ହେଇ ଆଜି ନୁହେଁ 2019ରୁ ଆଜି ପର୍ଯ୍ୟନ୍ତ 17 ଜଣରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ହତ୍ୟା କଲେଣି ଏବଂ ସୀମା ଟପିଲାଣି। ଆଜି ପରିହତ୍ୟା କୁହନ୍ତୁ, ସେଠି ମଧ୍ୟ ଜଣେ ମନ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ ରହୁଛି, ଏଠି ମଧ୍ୟ ମନ୍ତ୍ରୀଙ୍କର ସିଧାସଳଖ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ସରକାର ହତ୍ୟା କରିବାରେ ପଛଉ ନାହାନ୍ତି। ତେଣୁ ରାଜନୈତିକ ଦଳକୁ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ ଭୟଭୀତ କରିବା ପାଇଁ ଏଭଳି କାଣ୍ଡ କରୁଛନ୍ତି। ତେଣୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପ୍ରତାପ ଜେନା ଯାହାଙ୍କ ନାଁରେ 302 ଦଫା ଲାଗିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ଭାରତୀୟ ଜନତା ପାର୍ଟି ଦାବି ରଖୁଛି ଏବଂ ଯେଉଁ ଦାବି ଯେଉଁ କରୁଛନ୍ତି ମନ୍ତ୍ରୀ ପଦବୀକୁ ବହିଷ୍କାର କରାଯାଉ ଏବଂ ଦେଖିବାକୁ ଗଲେ ପୋଲିସର ଭୂମିକା ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଆଶା କରୁଛନ୍ତି ଦଳ ବିଜେପି ଦଳ ଭାରତୀୟ ଜନତା ପାର୍ଟି ଦଳ ଆଶା ରଖିବ କି? ଦେଖନ୍ତୁ, ଏ ରାଜ୍ୟ ବର୍ତ୍ତମାନ ଜଣେ ପ୍ରଶାସକଙ୍କ ଦ୍ୱାରା ଶାସନ କରାହଉଛି, ଏଠି କୌଣସି ନେତା ନାହାନ୍ତି। ଆମେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଭାବୁନୁ, ସେ ହେଉଛନ୍ତି ପାଣ୍ଡିଆନ ହେଉଛନ୍ତି ଏ ଓଡ଼ିଶାର ଚିଫ୍ ମିନିଷ୍ଟର, ତାଙ୍କରି ହିସାବରେ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ପୋଲିସ ପ୍ରଶାସନ ମଧ୍ୟ ସିଏ ମଧ୍ୟ ଚୁପ୍ ହେଇ ରହିଛି। ଆମେ ଆଶା କରୁନୁ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବ। ତେଣୁ ଆମେ ଏଇ ଯେଉଁ ନେଇଛୁ ଯେଉଁ ପ୍ରୋଗ୍ରାମ ନେଇଛୁ, ବର୍ତ୍ତମାନ ଆମେ ଏଠି ଛିଡ଼ା ହେଇଛୁ, ବର୍ତ୍ତମାନ ଆମେ ଦାବି କରୁଛୁ ଯଦି ସେ ସ୍ୱଚ୍ଛ ତାହେଲେ ସେ ସ୍ୱଚ୍ଛତା ଦେଖାନ୍ତୁ। କାରଣ ଏବେ ଆମେ ପରୀର ସରିନି, ପରୀର ପ୍ରୋଗ୍ରାମ ଆମର କଣ୍ଟିନ୍ୟୁଅସ୍ ଚାଲିଛି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଲାଣି, ଆଉ ବର୍ତ୍ତମାନ ଏ କେସ୍ ବି ଆସିଗଲାଣି। ତେଣୁ ଏ ରାଜନୈତିକ ହତ୍ୟାକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ। ତେଣୁ ସିଏ ଭାବୁଛନ୍ତି ଏମିତି ହତ୍ୟା କରି ତେଣୁ ସେ ଭାରତୀୟ ଜନତା ପାର୍ଟିକୁ ଡରେଇବେ, ଆଉ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପଛକୁ ଘୁଞ୍ଚିବେ। ଆମେ ପଛକୁ ଘୁଞ୍ଚିବାର ନାହିଁ, ଆମେ ତାର ପ୍ରକୃତ ଜବାବ ଭବିଷ୍ୟତରେ ଦେବୁ। ଆମେ ତେଣୁ ଏ ସରକାରକୁ ଚେତେଇ ଦେଉଛୁ, ସିଏ ତାଙ୍କର ଯେଉଁ ହିସାବରେ କାମ କରୁଛନ୍ତି ସେଥିରୁ ବିରତ ରହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କ'ଣ କରିବ ସେ ଭଲ କରି ଜାଣିଛନ୍ତି। କ'ଣ କହିବା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କି କହିପାରିବା କି ନିହାତି ଭାବରେ ଦେଖନ୍ତୁ କହିପାରିବା କି ଯେଉଁଭଳି ଅଭିଯୁକ୍ତ ମାନେ ଖୋଲା ଆକାଶରେ ବୁଲୁଛନ୍ତି ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ତାହାକୁ ଆପଣ କିଭଳି ଦେଖୁଛନ୍ତି? ବିଜୁ ଜନତା ଦଳ ଏବେ ନୂଆ ଗୋଟେ ପ୍ରକାର ପାଠପଢା ଶିଖାଉଛି ତାଙ୍କ ପିଲାମାନଙ୍କୁ। ବିଜୁ ଜନତା ଦଳର ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଗୋଟେ ନୂଆ ଟାଇପ୍ର ପାଠ ପଢାଉଛି। ସେ ପାଠପଢାରେ ପ୍ରଥମ ଜିନିଷ ଇନକ୍ଲୁଡ୍ ଅଛି, ତମେ ଯାହା କରୁଛ କର, ତା ପ୍ରତିବାଦରେ ଆମର କିଛି କହିବାର ନାହିଁ, ପ୍ରଶାସନ ତାକୁ କିଛି କହିବନି। ତାଙ୍କ ହାତରେ ପ୍ରଶାସନ ବି ରହୁଛି, ପ୍ରଶାସକ ବି ରହୁଛନ୍ତି, ତା ସହିତ ତାଙ୍କର ଯେଉଁ ଆଇନ ଧାରା ଟୋଟାଲି ବିଜୁ ଜନତା ଦଳ ନିୟମ ଉଲ୍ଲଂଘନ କରି ଚାଲିଛି। ଆଉ ତା ପ୍ରତିବାଦରେ ଆମେ ଖାଲି ଗୋଟେ ଜିନିଷ କହିବୁ କି ଆମେ ସମାଜ ପାଇଁ କାମ କରିବୁ, ପାର୍ଟି ପାଇଁ କାମ କରିବୁ, ଦଳର ନେତୃବୃନ୍ଦ ଯେମିତି କହିଛନ୍ତି ସେଇ ହିସାବରେ ଆଗାମୀ ଦିନରେ ଏଇ ମନ୍ତ୍ରୀର ଇସ୍ତଫା ଆମର ନିହାତି ଭାବରେ ଦାବି ରହିବ। ଏଇଟା ଦାବି ଆମେ ଆଗାମୀ ଦିନକୁ ବି କରିବୁ। ନିହାତି ଦେଖିପାରୁଥିଲେ କି ଆମେ କିଛି କର୍ମୀ କର୍ମକର୍ତ୍ତା ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ଅନୁଯାୟୀ ମନ୍ତ୍ରୀ ପଦବୀକୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ ଦାବି କରାଯାଉ। ଆମ ସହିତ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କେବେ ଦେଖିବା ଆପଣ କିଭଳି ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା, କ'ଣ ଆଜି ପ୍ରତିବାଦ କଲେ? ଏଇଟା ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟ ଜିନିଷ, କିନ୍ତୁ ଯିଏ ଆଇନ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ ତାହେଲେ ତାଠୁ ଆଉ ଅଧିକ ଦୁର୍ଭାଗ୍ୟ ଜିନିଷ କୋଉଠି ନାହିଁ। ସିଏ ଜଣେ ଆଇନ ରକ୍ଷକ ମନ୍ତ୍ରୀ ପ୍ରତାପ ଜେନା ପରି, ଯେଉଁଟାକି ମାହାଙ୍ଗା ନିର୍ବାଚନ ମଣ୍ଡଳରେ ସିଏ ତାଙ୍କର ବହୁତ ମାନେ ସ୍ୱଚ୍ଛତା ଦେଖାଇଛନ୍ତି। ସେ ସ୍ୱଚ୍ଛତା ମାନେ ତାହା ମାନେ ନୁହଁ ଯେ ଯିଏ ତମର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ମାରିଦେବ। ଏ ଜିନିଷଟା ଯେଉଁ କରିଲେ ଆପଣଙ୍କର ଯେଉଁ ଦିବ୍ୟ ସିଂ ବରାଳ ଆଉ ଆପଣଙ୍କର ହେଲା କୁଳମଣି ବରାଳଙ୍କର ଯେଉଁ 2 ଜଣଙ୍କର ଡବଲ ମର୍ଡର କଲେ, ଏହାକୁ ଆମେ ବିଜେପି ଓଡ଼ିଶା ଯୁବମୋର୍ଚ୍ଚା ବହୁତ ଏହାକୁ ନିନ୍ଦା କରୁଛୁ। ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହାଙ୍କ ଉପରେ ନିଆଯାଉ ଓ ପ୍ରତାପ ଜେନା ତୁରନ୍ତ ମନ୍ତ୍ରୀ ମଣ୍ଡଳରୁ ଇସ୍ତଫା ଦିଆଯାଉ। ଏତିକି ମୁଁ କହିଲି, ବହୁତ ବହୁତ ଧନ୍ୟବାଦ।
देखिपारे कि भारतीय जनता पार्टी जहाँ दाबी रोचे कि मंत्री पदवी को बहिष्कार कर अभियुक्त मान अच्छा गिरफ्त दाबी आज राउरकेलार जो अच्छी जो आम जो अच्छु सेक्टर जो 15 नंबर थाना सह परिसर सम्मुखे अच्छा विक्षोभ प्रदर्शन कर कुश पुतला दाह कर मंत्री पद दाबी रोचे दलर कि बहिष्कार कर आगामी दिन में जो अभियुक्त मैंने खोला आकाश तुम पुलिस जदि गिरफ्त करू। राउरकेलार शुभम प्रधान दरगस न्यूज।